ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନନ୍ଦିତା ଲାଇଫଷ୍ଟାଇଲ୍ 92କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ଆଜି ଘରେ ଘରେ ସମସ୍ତେ ବୋହୂମାନେ, ସ୍ତ୍ରୀ ଲୋକ ସମସ୍ତେ ଆଜି ସୁଦଶା ବ୍ରତ କରିଥିବେ। ଆଜି ତ ନୂଆ ବ୍ରତ ପଡ଼ିଛି। ଆଜି ମୋ ମାଇଁ, ମୁଁ ଆମେ ଯାଉଛୁ ମନ୍ଦିରକୁ ପୂଜା କରିବା ପାଇଁ। ଆଜି ଯେଉଁମାନେ ସବୁ ନ୍ୟୁଲି ମ୍ୟାରିଡ୍ କପଲ୍, ସେମାନେ ସବୁ ବ୍ରତ କରିବେ। ଇଏ ମୋର ଜଣେ ନଣନ୍ଦ ଦେଖାହେଲେ, ସେ ପଛରେ ତାଙ୍କ ବଡ଼ ଯା। ମନ୍ଦିର ଗଲାବେଳୁ ବାଟରେ ଦେଖାହେଲେ। ଆଜି ବହୁତ ଶୁଭ ଦିନଟି ପଡ଼ିଛି। ଯେଉଁମାନେ ନ୍ୟୁଲି ମ୍ୟାରିଡ୍ କପଲ୍, ସେମାନେ ସବୁ ଆଜି ବ୍ରତ କରିବେ। ନୂଆ ବ୍ରତ ପଡ଼ିଛି। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଇଏ ଆମ ସାହି ଜଗନ୍ନାଥ ମନ୍ଦିର। ସେଠି ଲକ୍ଷ୍ମୀ ମାଙ୍କ ମନ୍ଦିର ବି ଅଛି। ସବୁ ଲାଇନରେ ସବୁ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। ମୁଁ ବି ଲାଇନରେ ଆସିଲି, ପଛରେ ମୋ ମାଇଁ। ଜଣେ ପରେ ଜଣେ ପୂଜା କରୁଛନ୍ତି, ବାହାରିକି ଯାଉଛନ୍ତି। ଜଣେ ପୂଜା କରୁଛନ୍ତି, ତାପରେ ଆଉ ଜଣେ କରୁଛନ୍ତି। ପୁରା ଲାଇନରେ ରହି ସମସ୍ତେ ପୂଜା କରୁଛନ୍ତି। ବହୁତ ଲୋକ ଘରେ ପୂଜା କରନ୍ତି, ବହୁତ ଲୋକ ମନ୍ଦିରରେ ପୂଜା କରନ୍ତି। ଯେଉଁମାନଙ୍କର ଘରେ ଦେଖିବେ ପ୍ରାୟ ମାଣ ଅଛି, ସେମାନେ ମାଣ ପାଖରେ ମାଆଙ୍କୁ ସ୍ଥାପନ କରି ସେଠି ବ୍ରତ ପୂଜା କରନ୍ତି। କିନ୍ତୁ ଆମେ ମନ୍ଦିର ଆସୁ। ଆମର ବି ଘରେ ମାଣ ଅଛି, କିନ୍ତୁ ମୁଁ ମନ୍ଦିର ଆସେ ପୂଜା କରି, ଲକ୍ଷ୍ମୀ ମାଆଙ୍କ ମନ୍ଦିର। ମାଇଁ, ମୁଁ, ମୋ ନଣନ୍ଦ ଜଣେ ପଛରେ ଠିଆ ହେଇଛନ୍ତି। ସବୁ ଆସିଛୁ। ମା ଲକ୍ଷ୍ମୀ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ସୁଖ ସମ୍ପଦରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଏଇଠି ସମସ୍ତେ ବସି ଯାଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବସି ବ୍ରତରେ 10 ଗଣ୍ଠି ପକେଇ, ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କ ନାଁ ନେଇକି ପକେଇ ସେ ବ୍ରତ ପିନ୍ଧନ୍ତି। ମୁଁ ବି ବସିଗଲି ବ୍ରତ ବାନ୍ଧିବା ପାଇଁ। ମାଇଁ ମୋର ବ୍ରତ ବାନ୍ଧୁଛନ୍ତି। ଇଏ ମୋର ଜଣେ ଯା ହେବେ, ଘର ସାଇଡ଼୍ରେ 2 ଜଣ ଯା, ସେ ବସିକି ବି ସିଏ ବି ବାନ୍ଧୁଛନ୍ତି। ଜଗନ୍ନାଥଙ୍କୁ ବ୍ରତ ବାନ୍ଧି ସାରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ମୋ ମାଇଁ ବୋଧେ ରେଡ଼ି ହେଇସାରିଲେଣି। ହଁ, ତାଙ୍କର ସରିଗଲାଣି। ସେ ପୁରା ବାନ୍ଧି ବୁନ୍ଧିକି ଠିଆ ହେଇଗଲେଣି। ଆସ ଯିବା। ଏବେ ଯାଉଛୁ, ଘରକୁ ଯିବୁ। ଆଜି ଯେହେତୁ ସୁଦଶା ବ୍ରତ, ସବୁ ସାଧାରେ ହେବ। ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ଟା କରିଦିଏ। ଏପଟେ ମୋର ବେସନ ଛଣା ଚାଲିଛି, ଶାଗ ଭଜା ସରିଲାଣି, ପାମ୍ପଡ଼ କରିସାରିଲିଣି, ଛାଣି ସାରିଲିଣି, ବିଲାତି ଖଟା ହେଇସାରିଲାଣି ଆଉ ପ୍ରେସରରେ ଖେଚୁଡ଼ି ବସେଇ ଦେଇଛି। ଆଉ ମୋ ଯାଆର, ସାନ ଯାଆର ଆଜି ନୂଆ ବ୍ରତ ପଡ଼ିଛି। ସେ ତାର ମାଆଙ୍କ ପାଖରେ ବସି ତାର ପୂଜା ଚଲେଇଛି। ସବୁ 10 ପ୍ରକାର ଫଳ, 10 ମଣ୍ଡା, କାକେରା ସବୁ କରିଛି ମାଆଙ୍କ ପାଖରେ। ଯେହେତୁ ତାର ନୂଆ ବ୍ରତ ନା, ସେଥିପାଇଁ ସେ ଆଜି ବହୁତ ଭଲ ପଡ଼ିଛି। ସିଏ ବି କଲା, ବସିକି କରୁଛି ତାର ପୂଜା। ମୁଁ ଯାଉଛି ମୋର ଲଞ୍ଚଟା କରି, ଭୋକ ଲାଗିଲାଣି। ଆଜି ଲଞ୍ଚରେ ବନେଇଛି ଖେଚୁଡ଼ି, ବିଲାତି ଖଟା, ଶାଗ, ବଢ଼ି ଶାଗ ଭଜା, ପାମ୍ପଡ଼, ବେସନ ତରକାରୀ। ଏପଟେ ପୁଅ ପାଇଁ ବି ବାଢ଼ି ସାରିଲିଣି। ପୁଅ ଆସିଲେ ଖାଇବ। ଗାଧୋଉଛି ପୁଅ, ଗାଧୋଇକି ଆସିଲେ ଖାଇବ। ଯାଉଛି ମୁଁ ଟିକେ ଲଞ୍ଚ କରିଦିଏ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ସକାଳୁ ଖିଆ ହେଇନି, ଯେହେତୁ ଓଷା ଥିଲା। ଲଞ୍ଚ କରିସାରିଲା ପରେ ଗଲେ ଟିକେ ରେଷ୍ଟ ନେବା ପାଇଁ। ତାପରେ ଇଭିନିଂରେ ବାହାରିଲି, ଯିବି ବୋଲି ଭାବିଥିଲି ମାମୁଁ ଘରକୁ। ମାମୁଁ ଘର ହେଇକି ଆମ ଘରକୁ ଟିକେ ଯିବି। ଇଭିନିଂରେ ଯାଇ ପହଞ୍ଚିଗଲି ମାମୁଁଙ୍କ ଘରେ, ଦେଖିବା ପାଇଁ ଆମ ସାନ କ'ଣ କରୁଛି। ଗଲାବେଳକୁ ସେ ପୁରା ସନ୍ଧ୍ୟାବେଳୁ ପ୍ରିପାରେସନ୍ କରିଦେଲାଣି ପୁରା ରାତି ଡିନର୍ ପାଇଁ। ଆଉ ମୁଁ ପଚାରିଲି, କ'ଣ କରୁଛୁ? ନା, ବହୁତ ଗରମ ଲାଗୁଛି, ଟାୟାର୍ଡ଼ ଲାଗୁଛି, ରୋଷେଇଟା ଟିକେ ସାରିଦେବି। ଆଉ ମୁଁ କହିଲି, ହଉ କର। ଇଆଡ଼େ ମାଇଁ ବି ଚାଲି ଆସିଲେଣି ଦେଖିବା ପାଇଁ ଆମମାନେ କ'ଣ କରୁଛୁ ଦି ଯା ମିଶିକି। ମାଇଁ ପଛରେ ଠିଆ ହେଇକି ଦେଖୁଛନ୍ତି। ତାଙ୍କୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ମାଇଁ ଅନେଇକି ରହିଛନ୍ତି, କ'ଣ କରୁଛନ୍ତି ଦୁଇଟା ଯାକ। ମୁଁ ଯାଉଛି ଆମ ଘରକୁ ଯିବି। ମୋ ବଡ଼ ବାପାଙ୍କ ଦେହ ଭଲ ନାହିଁ। ସେ ପଡ଼ି ଯାଇଥିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ବହୁତ ବୟସ ହେଇଗଲାଣି ନା। ମୋ ଝିଆରୀ ପୁତୁରା ସବୁ ବସିଛନ୍ତି। ସବୁ କହିଲେ, ଅପାକୁ ଦେଖି ପୁରା ଖୁସି। ଆଉ କହିଲେ, ଅପା, ମୁଁ ଗେଲ ହେବି। ଆସିଲା, କୋଳରେ ବସି ପୁରା ଗେଲ ହେବାକୁ ଲାଗି ପଡ଼ୁଛି। କହିବ କି ମୁଁ କୋଳରେ ବସି ଗେଲ ହେବି ସଦାବେଳେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଦୟାକରି like and share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।